ତେବେ ଖୋର୍ଦ୍ଧା ଜିଲ୍ଲାରେ ହାତୀ ପଲଙ୍କ ଉପଦ୍ରବ ଘଟଣାସ୍ଥଳରେ 20ରୁ ଅଧିକ ଲୋକ ନିଯୁକ୍ତି ହୋଇଛନ୍ତି ବନ ବିଭାଗର। ତେବେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ହସ୍ପିଟାଲ କ୍ୟାମ୍ପସ କାଜୁ ଜଙ୍ଗଲରେ ହାତୀ ପଲଙ୍କ ଉପଦ୍ରବ କାଲି ରାତିରେ ପାଚେରୀ ଭାଙ୍ଗି ହାତୀପଲ ଆସିଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ବନ ବିଭାଗର 20 ଜଣିଆ ଟିମ୍ ଉପସ୍ଥିତ ରହିଛନ୍ତି। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ତାର ଥିବାରୁ ଅଘଟଣର ଆଶଙ୍କା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଖୋର୍ଦ୍ଧାରୁ ଆମ ପ୍ରତିନିଧି ବିକ୍ରମ। ବିକ୍ରମ, ଯାହା ସୂଚନା ରହିଛି, ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ହସ୍ପିଟାଲ କ୍ୟାମ୍ପସ କାଜୁ ଜଙ୍ଗଲରେ ହାତୀ ପଲ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର 20 ଜଣିଆ ଟିମ୍ ମଧ୍ୟ ମୁତୟନ କରାଯାଇଛି। ଅଧିକ ଅପଡେଟ୍ କ'ଣ ଆସୁଛି? ନିଶ୍ଚିତ ଭାବରେ ସ୍ୱପ୍ନା, ଆମେ ଯଦି କହି ରଖିବା, ଏ ହାତୀ ପୋଲ ବର୍ତ୍ତମାନ ଯୋଉଭଳି ଭାବରେ ମାନେ ଖୋର୍ଦ୍ଧା ସହର ଭିତରକୁ ପଶି ଆସୁଛନ୍ତି, ମାନେ ସେଥିପାଇଁ ମାନେ ଖୋର୍ଦ୍ଧା ସହରବାସୀ ମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ନା ଦେଖନ୍ତୁ, ବିଗତ କିଛି ଦିନ ପୂର୍ବରୁ 2-3 ଥର ଏଇ ହସ୍ପିଟାଲ ପରିସରକୁ ହାତୀ ପ୍ରବେଶ କରିଥିଲେ ଏବଂ ଅନେକ କ୍ଷୟକ୍ଷତି କରିଥିଲେ, ହସ୍ପିଟାଲର ପାଚେରୀ ମଧ୍ୟ ଭାଙ୍ଗିଥିଲେ। ଗତକାଲି ବିଳମ୍ବିତ ରାତିରେ ନିକଟସ୍ଥ ଜଙ୍ଗଲରୁ 15ରୁ 17 ଟିକିଆ ଏକ ହାତୀ ପୋଲ ଆସିଛନ୍ତି। ସେ ହାତୀ ପୋଲ ବର୍ତ୍ତମାନ ଏଇ ଯୋଉ କାଜୁ ଜଙ୍ଗଲ ଭିତରେ ଅଛନ୍ତି। ହାତୀ ମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗର ଟିମ୍ ଏବଂ ସ୍ଥାନୀୟ ପୋଲିସ ଉଦ୍ୟମ ଜାରି ରଖିଛନ୍ତି। ହାତୀ ମାନଙ୍କୁ କିଭଳି ଭାବରେ ଜଙ୍ଗଲ ମଧ୍ୟକୁ ସୁରକ୍ଷିତ ଅବସ୍ଥାରେ ଛାଡିବେ, ଲୋକମାନେ ସ୍ଥାନୀୟ ଅଞ୍ଚଳର ଲୋକ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଯେହେତୁ ସକାଳ ସମୟ, କୁହୁଡି ପଡିଛି, ମାନେ କୌଣସି ହାତୀ ଗୁଡିକ ସେ ଜଙ୍ଗଲ ଭିତରେ ଅଛନ୍ତି, କୁହୁଡିକୁ ଯିବେ କଣ କରିବେ, ମାନେ ସେଇ ସମ୍ପର୍କରେ ବର୍ତ୍ତମାନ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ୱପ୍ନା, ତେବେ ବିକ୍ରମ, ଜାଣିବାକୁ ଚାହିଁବା, ଏଇ ହାତୀ ପଲରେ କେତୋଟି ହାତୀ ଅଛନ୍ତି ଏବଂ ବନ ବିଭାଗ ସେମାନଙ୍କୁ ଘୋଡ଼ାଇବାରେ ସଫଳ ହୋଇଛି କି? ନିହାତି ଭାବରେ ସ୍ୱପ୍ନା, ଆମେ କହିପାରିବା ଏଇ ଯୋଉ ହାତୀ ପୋଲ ଅଛନ୍ତି, 15ରୁ 17ଟି ହାତୀ ଥିବାର ଯାହା ମାନେ ସୂଚନା ଯାହା ମିଳୁଛି, ବନ ବିଭାଗ ଠାରୁ ସୂଚନା ମିଳୁଛି, ଆମେ ଏଠି ନିହାତି ଭାବରେ ଏଠି କହିପାରିବା ହାତୀ ମାନଙ୍କୁ ଘୋଡ଼ାଇବାରେ ଜଙ୍ଗଲ ବିଭାଗରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ନିଶ୍ଚିତ ଭାବେ ବିକ୍ରମ, ଏହା ପ୍ରଥମ ଥର ଖୋର୍ଦ୍ଧାରେ ହୋଇନାହିଁ। ଖୋର୍ଦ୍ଧା ଜିଲ୍ଲାରେ ବାରମ୍ବାର ଏଭଳି ହାତୀ ପୋଲ ପ୍ରବେଶ କରୁଛନ୍ତି ଏବଂ ବନ ବିଭାଗ ତାଙ୍କୁ ଘୋଡ଼ାଇବାରେ ବିଫଳ ହେଉଛି। ସରକାର ହାତୀମାନଙ୍କ ପାଇଁ ଓଡ଼ିଶା ସରକାର ଗଜବନ୍ଧୁ ଯୋଜନା ମଧ୍ୟ କରିଛନ୍ତି, ତା ସତ୍ତ୍ୱେ କାହିଁକି ବାରମ୍ବାର ହାତୀମାନେ ଜନବସତି ମୁହାଁ ହେଉଛନ୍ତି? ଯେହେତୁ ଯଦି କହିବା, ଫସଲ ମଧ୍ୟ ନଷ୍ଟ ହେଉଛି ଏବଂ ଧନ ଜୀବନ ମଧ୍ୟ ହାନି ଘଟୁଛି। ବିକ୍ରମ, ନିଶ୍ଚିତ ଭାବରେ ଆମେ ସ୍ୱପ୍ନ ଆମେ କହିପାରିବା, ଦେଖନ୍ତୁ ମାନେ ଏଇ ଖୋର୍ଦ୍ଧା ଜିଲ୍ଲାରେ ଅନେକ ଗୁଡିଏ ଜଙ୍ଗଲ ଅଛି ଯୋଉମାନଙ୍କୁ ଖଣି ମାଫିଆ ମାନେ ପଥର କାଟି ନେଇଯାଉଛନ୍ତି ଏବଂ ଗଛ ପତ୍ର କାଟି ନେଇଯାଉଛନ୍ତି। ହାତୀମାନଙ୍କର ଜଙ୍ଗଲ ଭିତରେ ହାତୀମାନଙ୍କର ଖାଦ୍ୟର ଘୋର ଅଭାବ ଦେଖାଯାଇଛି, ହାତୀମାନଙ୍କର ବାସସ୍ଥାନ ଭାଙ୍ଗି ଯାଉଛି। ସେମାନେ ବାଧ୍ୟ ହେଉଛନ୍ତି ଯେତେବେଳେ ଧାନ ଫସଲ, ବର୍ତ୍ତମାନ ଧାନ ଫସଲ, ଧାନ ପାଚି ଯାଇଛି, ଧାନ ଅମଳ ସମୟ ହେଇଛି, ହାତୀ ଖାଦ୍ୟ ଅନୁସାରରେ ବର୍ତ୍ତମାନ ଜନବସତି ମୁହାଁ ହେଉଛନ୍ତି ଏବଂ ଅନେକ ଧାନ ଫସଲ ନଷ୍ଟ କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମେ ଏଥିପାଇଁ ଜଙ୍ଗଲ ବିଭାଗକୁ ହିଁ ଦାୟୀ କରିବା। ସ୍ୱପ୍ନା, ନିଶ୍ଚିତ ଭାବେ ବିକ୍ରମ, ଆପଣ ଯେଭଳି ସୂଚନା ଦେଉଥିଲେ, ଖାଦ୍ୟ ଅନ୍ୱେଷଣରେ ହାତୀ ପଲ ଜନବସତି ମୁହାଁ ହେଉଛନ୍ତି ଏବଂ ଯଦି କହିବା, ଲୋକଙ୍କ ଜୀବନ ମଧ୍ୟ ହାନି ଘଟୁଛି ଏବଂ ଧାନ ଫସଲ ମଧ୍ୟ କ୍ଷୟକ୍ଷତି ଘଟାଉଛନ୍ତି ହାତୀ ପଲ, କିନ୍ତୁ ବନ ବିଭାଗ ମଧ୍ୟ ହାତୀ ଘୋଡ଼ାଇବାରେ ବିଫଳ ରହୁଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।